ଯୋଜନା ଯୋଜନା ଦୂରରେ ଯୋଜନା ବାଟ ହୁଡ଼ୁଛି ବିକାଶ। ଏଗାର ଆଦିବାସୀ ପରିବାରର ସାହା ଭରସା ନାଳ ଚୁଆ। ବର୍ଷା ଦିନେ ବିଲ ପାଣି ମେଣ୍ଟାଉଛି ଶୋଷ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ କୋହି ପଞ୍ଚାୟତର ମଦନପୁର ଗାଁ ଗାଁର ରାସ୍ତା ସତେ ଯେପରି ଭୁଲି ଯାଇଛି ବିକାଶ। ପିଢ଼ି ପରେ ପିଢ଼ି ଯାଉଛି, କିନ୍ତୁ ଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ। ସରକାର ବସୁଧା ଯୋଜନାରେ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଥିବା ବେଳେ ଯୋଜନା ଯୋଜନାରେ ରହିଯାଇଛି, ଫଳରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ ଯୁଗ ଯୁଗ ଧରି ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଗାଁରେ ନା ଅଛି ନଳକୂପ, ନା ବସୁଧା ଯୋଜନାରେ ପାଣି ଟାଙ୍କି। ଆଜି ବି ପାଣି ମୁନ୍ଦେ ପାଇଁ ଯିବାକୁ ପଡ଼ୁଛି କୋଷେ ଦୂର। ପାଣି ପିଇବା ପାଇଁ ବାପା ବହୁତ କଷ୍ଟ, ମାନେ ଆମର ଏତେ ଜଞ୍ଜାଳ, ବହୁତ କଷ୍ଟ, ମାନେ ଏତେ ବର୍ଷ, ଏତେ 14 ବର୍ଷ ଗଲା, କିନ୍ତୁ ଆମେ ଆମର ଏଠି କିଛି, ମାନେ ଆମର କୂଅ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ, କିଛି ନାହିଁ। ବର୍ଷା ଦିନ କଥା କହିଲେ ନ ସରେ, ବିଲ ପାଣି ମେଣ୍ଟାଇଥାଏ ଗ୍ରାମବାସୀଙ୍କ ଶୋଷ, ଆଉ ଏହି ପାଣି ପିଇ ଲୋକେ ରୋଗାକ୍ରାନ୍ତ ହୋଇଥାନ୍ତି। ଗାଁରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଗ୍ରାମବାସୀ ସରପଞ୍ଚଙ୍କ ନିକଟରେ ଗୁହାରି କରିଛନ୍ତି, ମାତ୍ର ଦୂର ହେଉନି ସମସ୍ୟା। ପାଣି ତ ଆମର ସରପଞ୍ଚକୁ ପିଏସ୍କୁ କହିବା ହେଲେ ଟ୍ୟୁବୱେଲ୍ ଗୋଟେ ଦିଅ, ନହେଲେ କୂଅ ଦିଅ, କିଛି ଦେଲେନି। ଆମେ ଏଇ ନଈ ପାଣି କୂଅ କରିକି ଖାଉ, ଆଉ ବର୍ଷା ଦିନ ଆମର ବହୁତ ହଇରାଣ, ସେ ନଈ ତ ପୁରା ପାଣି ଫୁଲ୍ ହୋଇଯାଏ, ଆମେ ସେ ବିଲ ପାଣି ଆଣିକି ଖାଏ, ଆଉ ବିଲ ପାଣି ଯେତେବେଳେ ଅପରିଷ୍କାର ହୋଇଯାଏ ସେତେବେଳେ ତ ଖାଇତେ ମନ ହୁଏନି, ଆଉ ଅଲଗା ଗାଁକୁ ଯାଏ, ମାନେ ଘୋଡ଼ମୁହା ପଞ୍ଚାୟତ ପାଣି ଆଣତେ ଯାଏ ଏଇ ଠେଙ୍ଗାଟାଣ୍ଡି। ସେମାନେ ବହୁତ କିଛି ଗାଳି ଦିଅନ୍ତି ଯେ ଆମର ପଞ୍ଚାୟତରୁ ପାଣି ନେଇକି ଖାଉଛୁ, ଇଏ କରୁଛୁ। ଗାଁରେ କିଛି ନାହିଁ ଆଜ୍ଞା, ନଦୀ ପାଣିରେ ଆମେ ଖାଉଛି, କିଏଟି ଜୁବ୍ରା ଆସିବ କି ଆସିବ ସେଗା, ମାନେ ଏକ ଧାରିଆ କରିକି ଯାହା ହଉ ପାଣି ଛାଡ଼ିକି ଆମେ ଖାଉଛି। ତାପରେ ବର୍ଷା ଦିନ ଆମ ଇଏ ବିଲ ପାଣି ସେଗା ବି ଛାଣିକି ଖାଏ, ଆଉ ଆମର ତ ସଂସାର କିଛି ନାହିଁ, ଆଉ ଗୋଟେ କଳ ବି ନାହିଁ, କିଛି ନାହିଁ। କେତେ ସରପଞ୍ଚ, କେତେ ପିଏସ୍, କେତେ ଚାଲିଗଲେ, ତାପରେ ଅଙ୍ଗନବାଡ଼ିକୁ ବି ଆମେ କହିଥିଲେ ଯେ ସେଇଠି ତୁମର ମିଟିଂ ହେଉଛି, ଏଇ ଜିନିଷଟା ଆମକୁ କରିଦିଅ ବୋଲି, ଆଉ ସେ ସଂସାର ଆମକୁ କିଛି କରିଦେଇନାହାନ୍ତି। ଘରେ ଘରେ ଶୁଦ୍ଧ ପାନୀୟ ଜଳର ପ୍ରତିଶ୍ରୁତି ଦେଉଛନ୍ତି ରାଜ୍ୟ ସରକାର, ମାତ୍ର ଏହା ହେଉଛି ବାସ୍ତବ ଚିତ୍ର। ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚିବ ତ? ନା ଏଠି ପ୍ରଶାସନ ତତ୍ପର, ନା ଜନପ୍ରତିନିଧି, କେହି ବି ଶୁଣିନାହାନ୍ତି ଏଗାର ପରିବାରର ଦୁଃଖ। ଏଠି ସମସ୍ୟା କହିଲେ ବହୁ ସମସ୍ୟା ଲାଗି ରହିଛି, ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳର ସମସ୍ୟା। ନା ଏଠି ବସୁଧା ଯୋଜନାରେ ପାଣିର ସୁବନ୍ଦୋବ୍ୟସ୍ତ କରାହେଇଛି, ଏମାନେ କେବଳ ଏକ ପାଖରେ ଯେଉଁ ନାଳ ଅଛି ସେ ନାଳରୁ ହିଁ ପାଣି ପିଅନ୍ତି ଏବଂ ନିଜର ଶୋଷକୁ ମେଣ୍ଟାଇଥାନ୍ତି। ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀଙ୍କର ଏମାନଙ୍କ ଉପରେ ନଜର ପଡ଼ୁଛି ଏବଂ ପାନୀୟ ଜଳର ସୁବନ୍ଦୋବସ୍ତ ହୋଇପାରୁଛି। ମୋର ନିର୍ବାଚନ ମଣ୍ଡଳୀ ମୋହନପୁର ଗ୍ରାମରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।